ତୋର ଭ୍ରମଣ କରୁଛି ଗଣେଶ ଠାକୁର ଦେଖିବା ପାଇଁ ଏଇଠି କରୁଛନ୍ତି ଦେଖେ ବାଲେଶ୍ୱର ଗୁଲେଇ ଲୋରି କ୍ଲବ୍ ସବୁଠୁ ଫେମସ୍ ଗଣେଶ ପୂଜା। ରାଧେ ରାଧେ ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ ମୋ ଭଣଜା ହଷ୍ଟେଲ୍ ଫଙ୍କସନ୍। ନାନୀ ଆସିପାରିଲାନି, ସେଥିପାଇଁ ଆମେ ତାଙ୍କ ଫଙ୍କସନ୍ ଆଟେଣ୍ଡ କରତେ ଯାଉଛୁ। ଦେଖନ୍ତୁ ଆଗକୁ ବହୁତ ମଜାଦାର ଭିଡ଼ିଓଟେ ଆସିବ, ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଆମେ ଯାଉଛୁ ସେଇ ଗାନ୍ଧୀ ସ୍ମୃତି ଭବନ, ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ତାଙ୍କ ଫଙ୍କସନ୍ ହେଉଛି। ସେଇ ଯାଇକି ଆମେ ଦେଖିବା ଭିଡ଼ିଓ କେନ୍ ହେଇଛି। ବର୍ତ୍ତମାନ ଚିଣ୍ଟୁ ବି ରେଡ଼ି, ମୁଁ ବି ରେଡ଼ି, ସାଇକେଲ ଯିବା ଏଇଖିନା